ଓଡ଼ିଶାରେ 50,000 କୋଟିର ମଦ ଦୁର୍ନୀତି। 24 ବର୍ଷର ଶାସନରେ ସୃଷ୍ଟି ହୋଇଛି ମଦର ମହାନଦୀ। ଓଡ଼ିଶାରେ କଂଗ୍ରେସ ଏଟିଏମ୍ର ସୁରକ୍ଷାଦାତା ସାଜିଛି ବିଜେଡି। 24 ବର୍ଷ ଧରି ବିନା ରିଆକ୍ସନରେ ଚାଲିଛି ଦେଶୀ ମଦ ଭାଟି। ନିର୍ବାଚନ ବେଳେ ମଦ ମାଫିଆ ଭରୁଛନ୍ତି ବିଜେଡିର ଦଳୀୟ ପାଣ୍ଠି। ସ୍ୱଚ୍ଛ ଭାବମୂର୍ତ୍ତି ନବୀନଙ୍କ ଶାସନରେ ସର୍ବକାଳୀନ କଳା ଟଙ୍କା ଠାବ। ଏ ଲଜ୍ଜାଜନକ ଘଟଣା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କାହିଁକି ନିରବ। ଓଡ଼ିଶା ସମେତ 3 ରାଜ୍ୟରେ ଧୀରଜ ସାହୁଙ୍କ ମଦ ଭାଟି ଓ ବିଭିନ୍ନ ଠିକଣାରୁ ଜବତ। ବିଡ଼ା ବିଡ଼ା ଟଙ୍କାର ପାହାଡ଼ ଆଗରେ ଏଟିଏମ୍ ବି ତୁଚ୍ଛ। ପ୍ରକୃତରେ ଧୀରଜ ସାହୁ ହିଁ ଥିଲେ କଂଗ୍ରେସର ଏଟିଏମ୍, ରାହୁଲ ଗାନ୍ଧି ଓ ପ୍ରିୟଙ୍କା ଗାନ୍ଧୀଙ୍କ ଏଟିଏମ୍। ଭାରତ ଯୋଡ଼ ଯାତ୍ରା ବେଳର ଏହି ଫଟୋ ହିଁ ରାହୁଲ ଗାନ୍ଧୀଙ୍କ ସହ ଧୀରଜଙ୍କର ଘନିଷ୍ଠତା ବୟାନ କରୁଛି। କଂଗ୍ରେସ ଫ୍ୟାମିଲି ଟ୍ରି, ଇଟ୍ ସିମ୍ସ ଲାଇକ୍ ଫ୍ୟାମିଲି ଟ୍ରି ହାଜ୍ ବ୍ରାଞ୍ଚେସ୍ ମେଡ୍ ଅଫ୍ କରପ୍ସନ୍। ୱି ନୋ ହାଉ ଦ ଲିଡରସିପ୍ ୱର୍କସ୍ ଲାଇକ୍ ଏଟିଏମ୍ସ ଆଣ୍ଡ ଆଇ ଥ୍ରୁ ୟୁ ୱୁଡ୍ କ୍ୱେଶ୍ଚନ୍ ହୁଜ୍ ଏଟିଏମ୍ ୱାଜ୍ ଧୀରଜ ସାହୁ ଆଣ୍ଡ ଧୀରଜ ସାହୁ ଅ ଲିକର ବ୍ୟାରନ୍ who has engaged in deep corruptions and amount of 300 crore plus has been found। rahul gandhi ka atm ko odisha re suraksha deuthile bjd sarkar nohale congress sansad dhiraj sahu kar odisha re thiba madabhati o bibhinna thikana re ebhali akhi tera hela bhali tonka chulo hoi parithanta ki e kala tonka bisay re jodi aykar vibhag ko suchana mili parila rajya sarkar ka parangam agency vigilance ଓ ଇଓଡବ୍ଲୁ ଏ ସମ୍ପର୍କରେ ଜାଣିପାରିଲେନି କେମିତି, ନା ଜାଣିଶୁଣି ଆଖି ବୁଝି ଦେଇଥିଲେ। ଏ ବେଆଇନ ମଦ ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ ନିୟମ ବିରୁଦ୍ଧରେ ଯାଇ ଆଇଏଏସ୍ଙ୍କ ବଦଳରେ ଆଇପିଏସ୍ଙ୍କୁ ଅବକାରୀ କମିଶନର ପଦରେ ଜାଣିଶୁଣି ରଖାଯାଇଛି କି? ଓଡ଼ିଶାକୁ ଯେଉଁ ଆଇଏଏସ୍ କ୍ୟାଡର ଷ୍ଟ୍ରେଙ୍ଥ ଦିଆଯାଇଛି ତା ଭିତରେ ଏକ୍ସାଇଜ କମିଶନର ଇଜ୍ ୱାନ୍ ଅଫ୍ ଦି କ୍ୟାଡର ପୋଷ୍ଟ। ଜଣେ ଆଇପିଏସ୍ ଅଫିସରକୁ 6 ବର୍ଷ ହେଲା ଦିଆଯାଇଛି ଏକ୍ସାଇଜ କମିଶନର, କ'ଣ ପାଇଁ? ଉଦ୍ଦେଶ୍ୟ ହେଉଛି ଇଏ ସବୁ ସୁରକ୍ଷା ଦେବା। ଖାଲି ସେତିକି ନୁହେଁ, ଗତ 24 ବର୍ଷ ଭିତରେ କୌଣସି ଦେଶୀ ମଦ ଓ ମହୁଲି ମଦ ଭାଟିର ଲାଇସେନ୍ସ ରିଅକ୍ସନ କିମ୍ବା ରିଟେଣ୍ଡରିଂ କରାଯାଇନି। ପ୍ରତିବର୍ଷ କେବଳ ଲାଇସେନ୍ସ ନବୀକରଣ କରି ନିର୍ଦ୍ଦିଷ୍ଟ 6-7 ଜଣଙ୍କ ହାତରେ ସବୁ ଦେଶୀ ମଦ ଭାଟି ଟେକି ଦେଇଛନ୍ତି ବିଜେଡି ସରକାର। ରାଜ୍ୟ ସରକାରଙ୍କ ଏହି ମାଫିଆ ପ୍ରୀତି ଯୋଗୁଁ ଓଡ଼ିଶା ହରାଇଛି ପ୍ରାୟ 50,000 କୋଟି ଟଙ୍କାର ରାଜସ୍ୱ। ପୁରା ପଶ୍ଚିମ ଓଡ଼ିଶାର ପ୍ରାୟ 400ରୁ ଅଧିକ ଲାଇସେନ୍ସ, ମଦ ଭାଟି ଲାଇସେନ୍ସ ମାତ୍ର 5-7ଟି ଲୋକ ପାଇ ଆସୁଛନ୍ତି ଆଜି କି 25 ବର୍ଷ ହେଲା କି 23-24 ବର୍ଷ ହେଲା। 20 ବର୍ଷ ଭିତରେ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଛି 50,000 କୋଟି ଟଙ୍କା ଇଏ ନବୀନ ସରକାର ଆସିଲା ଦିନରୁ 50,000 କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଉଛି ଇଏ ଫଲ୍ଟି ଏକ୍ସାଇଜ ପଲିସି ପାଇଁ। 7 ପରିବାର ହାତରେ ରାଜ୍ୟର ଅଧିକାଂଶ ଦେଶୀ ମଦ ଭାଟି ଲାଇସେନ୍ସର ରିମୋଟ, ଯାହା ସେମାନଙ୍କ ପାଇଁ 100 କୋଟି ଟଙ୍କା ରୋଜଗାରର ସ୍ରୋତ ପାଲଟିଛି। ଯେଉଁ ଟଙ୍କା ରାଜ୍ୟ ରାଜକୋଷକୁ ଯିବା କଥା ତାହା ଏବେ ମଦ ମାଫିଆଙ୍କ ଟ୍ରେଜେରୀରେ ଜମା ହେଉଛି। ଆଉ ପ୍ରତିବଦଳରେ ଏହି ଦେଶୀ ମଦ ଭାଟି ଲାଇସେନ୍ସ ଧାରକମାନେ ନିର୍ବାଚନ ବେଳେ ବିଜେଡି ପାଇଁ ଟଙ୍କା ଓ ମଦର ଭଣ୍ଡାର ଖୋଲି ଦେଉଛନ୍ତି। ଆପଣ ଜାଣିଛନ୍ତି ଇଲେକ୍ସନ୍ ସମୟରେ ଟଙ୍କା ଆଉ ମଦର ଆବଶ୍ୟକତା କେତେ ପଡ଼େ ଆଉ କେତେ ଶାସକ ଦଳ ଖର୍ଚ୍ଚ କରେ, ଏଇ ଯେଉଁ ପର୍ଯ୍ୟାପ୍ତ ଅର୍ଥ କେଉଁଠୁ ଆସେ? ଏଇ ମଦ ଭାଟି ଲାଇସେନ୍ସ ମାନଙ୍କ ପାଖରୁ। ଦିଲ୍ଲୀରେ ଆମ ଆଦମୀ ପାର୍ଟି ସରକାରର ମଦ ଦୁର୍ନୀତିକୁ ନେଇ ସାରା ଦେଶରେ ହୁଲସ୍ତୁଲ ହୋଇଥିଲା। ବନ୍ଧା ହୋଇଥିଲେ କେଜରିୱାଲ ସରକାରର ଏକାଧିକ ମନ୍ତ୍ରୀ ଓ ଅଧିକାରୀ। କିନ୍ତୁ ଓଡ଼ିଶାରେ ହୋଇଥିବା ମଦ ଦୁର୍ନୀତି ଆଗରେ ଦିଲ୍ଲୀ ଦୁର୍ନୀତି କିଛି ବି ନୁହେଁ। ଏଠାରେ 24 ବର୍ଷ ଧରି ଚାଲିଛି ମଦ ମାଫିଆଙ୍କ ରାଜ। ରାଜ୍ୟରେ ମଦର ବନ୍ୟା ଏପରି ସୃଷ୍ଟି ହୋଇଛି ଯେ ଜାତୀୟ ହାରଠୁ ଓଡ଼ିଶାରେ 2 ଗୁଣ ମଦୁଆଙ୍କ ସଂଖ୍ୟା। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ 100 ଜଣରେ 9 ଜଣ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ଡବଲ, ଅର୍ଥାତ୍ ପ୍ରତି 100ରେ 18 ଜଣ ମଦ ପିଉଛନ୍ତି ଓଡ଼ିଶାରେ। ଅପରାଧ ହାର ଉପରେ ସଦ୍ୟ ପ୍ରକାଶିତ NCERB ରିପୋର୍ଟ ଅନୁଯାୟୀ ମହିଳା ବିରୋଧୀ ହିଂସାରେ ଓଡ଼ିଶା ଦେଶରେ ଅଗ୍ରଣୀ ସ୍ଥାନରେ। ମଦର ପ୍ରାଦୁର୍ଭାବ ଯୋଗୁଁ ଓଡ଼ିଶାର ମହିଳାମାନେ
ଏବେ ତ୍ରାହି ତ୍ରାହି ଡାକିଲେଣି। ସେଇଥିପାଇଁ ମହିଳାମାନେ ଏକାଠି ହୋଇ ମଦଭାଟି ଭାଙ୍ଗିବା ଓ ମଦ ଦୋକାନ ଜାଳିବାର ଚିତ୍ର ସାରା ରାଜ୍ୟରେ ବାରମ୍ବାର ସାମ୍ନାକୁ ଆସୁଛି। ନାରୀ ବା ମାଆମାନଙ୍କ ପ୍ରତି ଯେଉଁ ଅପରାଧ ବୃଦ୍ଧି ପାଇଛି, ଯେଉଁ NCBR ରିପୋର୍ଟ ଯେଉଁ ଦେଖାଯାଉଛି, ୟାର କାରଣ କ'ଣ? ଆଜି ଓଡ଼ିଶା ସେଇ ଗରିବ ହୋଇକି ରହିଛି, ୟାର କାରଣ କ'ଣ? ଏ କାରଣ ହେଉଛି ଆଜ୍ଞା ମଦ। କାରଣ ଏମାନେ ମଦର ବନ୍ୟା ସୃଷ୍ଟି କରାଯାଉଛି ଏଇ ଯେଉଁ ୱେସ୍ ମାଟିରେ। ସରକାରଙ୍କ ପ୍ରୋତ୍ସାହନରେ ଗୋଟେ ବଡ଼ ରାକେଟ୍ ଚାଲିଛି। ଯୁବବର୍ଗ ଚାକିରି ପାଇବେନି, ମହିଳାମାନଙ୍କର ସମ୍ମାନ ନାହିଁ, ସେମାନେ ଯେଉଁଠି ପଢ଼ୁଛନ୍ତି ପଢ଼ନ୍ତୁ, ଆମେ ତାଙ୍କୁ SSC କରିକି ବଡ଼ କରିଦେଲୁ, ତେଣୁ ସେମାନେ ଘରେ ମାଡ଼ ଖାଆନ୍ତୁ। ସବୁଠୁ ବଡ଼ ଚକ୍ରାନ୍ତ ହେଲା ପିଲାମାନେ ଚାକିରି ଖୋଜିବେନି, ଚାକିରି ମାଗିବେନି ଏବଂ ଏମ୍ପ୍ଲୟମେଣ୍ଟ ପାଇଁ କେଉଁ ଜୋରରେ ଭରସା ଦେବେନି। ବିଜେଡି ଓ କଂଗ୍ରେସ ସାଥୀ ହୋଇ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ତାଙ୍କ ନାକ ତଳେ ଦେଶରେ ଏଯାବତ୍ ସର୍ବକାଳୀନ ଟଙ୍କା ଜବତ ହୋଇଛି। ଅଥଚ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଓ ଲଜ୍ଜାଜନକ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲ୍କୁ ତ ପଠା ହିଁଯିବ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ, ଏଇଟା ଲୋକମାନଙ୍କର ଅପେକ୍ଷା। ଓଡ଼ିଆଙ୍କୁ ମଦୁଆ ବନାଇ ରାଜ୍ୟ ରାଜକୋଷକୁ ଲୁଟି ଦଳୀୟ ପାଣ୍ଠି ଯୋଗାଡ଼ ଲାଗି ବିଜେଡି ସରକାରଙ୍କ 24 ବର୍ଷର ଚାଲର ହୋଇସାରିଛି ପର୍ଦ୍ଦାଫାସ। ଏବେ ପ୍ରଶ୍ନ, ଧୀରଜଙ୍କ କଳା ସାମ୍ରାଜ୍ୟର ସୁରକ୍ଷାଦାତାଙ୍କ ବିରୋଧରେ ଏବେ ତ କାର୍ଯ୍ୟାନୁଷ୍ଠାନ? ଦୋଷୀଙ୍କୁ ଦଣ୍ଡିତ କରି ନିଜ ସ୍ୱଚ୍ଛତାର ପ୍ରମାଣ ଦେବେ କି ବିଜେଡି ମୁଖିଆ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।